ସବୁ ମଳା ଥିବ କିନ୍ତୁ ସେ ଜାଗାରେ ସଦା ଆମର କ୍ଲିନ୍ ଥିବ। ବାଙ୍କର ଆସି ଟିକେ କଲା ତାକୁ ଟିକେ ବସିବା ପାଇଁ ସେ ପାଇଲଟ ମୁଁ ପାଇଲଟ ଚାଲିଛି ଗୋଟେ ଜେଡ୍ ବ୍ଲାକ୍ ଆଉ ପୁରା ଜେଡ୍ ବ୍ଲାକ୍ ଲାଗିବ ତ ବଢିଆ ଦେଖାଯିବ ଦେଖିପାରୁଥିବେ ଆମର ମାରୁତି 800 ଏଇଠି ପଳାଇଲା ଆମ ଲୋକଟା ସେଇଟା ଅଲୱେଜ ପୋଛାଇକି ହିଁ ରହୁଛି ଦେଖିପାରୁଛୁ ନାହିଁ ସବୁ ମଳା ଥିବ କିନ୍ତୁ ସେ ଜାଗାରେ ସଦା ଆମର କ୍ଲିନ୍ ଥିବ। ଜୟ ଶ୍ରୀରାମ। ବାଙ୍ଗରା ପଳାଇଲା ବାଙ୍ଗରା ଟିକେ କ'ଣ ଗୋଟେ ହେଇଯାଇଛି ତାର ଦେଖିବା ଆମର 800କୁ ଏବେ ବେଲ୍ ଆରେଷ୍ଟ କରାଇଯାଇଛି। ଆଉ ତୋର ଫେଭରେଟ୍ ପରା ରେ ଜେଡ୍ ବ୍ଲାକ୍ ସିସେ ଗାଡ଼ି କାଳି ରଖାରେ ଏବେ କ'ଣ ଗୋଟେ ହଁ ଷ୍ଟାର୍ଟ ସେଇ ଭିତରେ ମାରୁ ଅଛି ହଁ ପୁଶ୍ ବଟନ୍ରେ ଗାଡ଼ି ଆଉ ଆମ ଟାଇଗର୍ଟା କେମିତି ହେଉଛି ଟାଇଗର ରେ ଏଇଟା ଆମର ଟାଇଗର୍ଟା ଏଇଟା ଏବେ ବାଙ୍ଗରା ନେଇକିନା ଯିବ ହଁ ରଖିଛି ଗୋଟେ ଖୁସିରେ ଆଉ ସେ ଏବେ ସେଇଟା ନେଇନା ଯିବ ମୁଁ ଏବେ ଏଇଟା ନେଇ ନାଇଁ ଯିବି ଏଇଟା ନାହିଁ ଏଇଟା ଦେଖିପାରୁଥିବେ ଆଜି ମୁଁ ଏଇଟା ନେବି ଆଉ ଗାଡ଼ିରେ ଟିକେ ଏଇଟା କାମ ଅଛି ଡ୍ରାଇଭର ତ ନାହିଁ ମୁଁ ଏଇନା ଦେଇଦେବି ଗ୍ୟାରେଜ୍ରେ ତାର ନୂଆ ଗ୍ଲାସ୍ ଏବେ ଚେଞ୍ଜ ହେଇଥିଲା ଦେଖିପାରୁଥିବେ ଚିକ୍କଣ ଦେଖାଯାଉଛି ଗାଡ଼ିଟା ଗାଡ଼ିଟା ଏମିତି କିଛି ଅଛି ସଦାବେଳେ ତ ପ୍ରିମିୟମ ଗାଡ଼ି ଏଇଟା ବି ଭାଇ କିଛି ଖରାପ ଗାଡ଼ି ନାହିଁ ବହୁତ ଭଲ ଗାଡ଼ିଟା ହଁ ଖୋଲିବା ପାଇଁ ପଡ଼ିବ ବାପରେ ଦେଖିବେ ଡ୍ରାଇଭର ମାନେ କ'ଣ କ'ଣ ରଖୁଛନ୍ତି ମାନେ ଆମ ଡ୍ରାଇଭର ହେଲେ ପ୍ରାୟତଃ ଡ୍ରାଇଭର ଦେଖିବେ ଗୋଟେ ସାବୁନଟେ ଥିବ ତାଙ୍କର ଏ ପାଖରେ ଏଇଠି ଗୋଟେ ତେଲଟେ ନବରତ୍ନ ତେଲ ଏଇଟା କିଏ ରେ ଆଲିଆ ଗୋଟେ ବାହାରିଲାଣି ଗୋଟେ ଗୋଟେ ଫେରେନ୍ ଲଭଲିଟେ ଗୋଟେ ଅଛି ନାଶ ଭାସ ଟିକେ ଅଛି ଏଇଟା ସବୁ ଡ୍ରାଇଭର ଜିନ୍ଦଗି ଆଉ ଗାମୁଛା ଏଇଟା ଗୋଟେ ସପ ପାଣି ବୋତଲ ଏଇଟା ଗୋଟେ ଚାଦର ପେନ୍ଟା ତାର ତଳେ ପଡ଼ିଯାଇଛି ପେନ୍ ଏଠି ବିଲ୍ ଫିଲ୍ ରହିବ ଏଠି ତାର ଗାଡ଼ିର ଛୋଟ ମୋଟ ଜିନିଷ ଏଠି ଲଗ୍ ବୁକ୍ଟା ଗାଡ଼ିର ଲଗ୍ ବୁକ୍ ସେ ତଳୁ ତଳୁଛି କେ ତଳୁଛି କେ ବାଷ୍ଟି ବାଜେ ତଳୁଛି କେ ସୁଇଚ୍ ଟାଣୁ ଥିବ ହଁ କ'ଣ ସାଉଣ୍ଡ ହେଉଛି ରେ ଭାଇ ଯାଇ ଶୁଣିପାରୁଥିବେ ଭାଇ ସିଏ ଚଲଉଛି ମତେ ଇଆଡ଼େ ସାଉଣ୍ଡ ଶୁଣାଉଛି ଭାଇ ଜୟ ଶ୍ରୀରାମ ଜୟ ଶ୍ରୀରାମ ସେଠି ଲେଖାଇଛି ୟାର ହେଣ୍ଡ୍ରେକ୍ ଭାଇ ତଳେ ସଦଳ ଥାଏ ୟେସ୍ ହଁ ଚେପା ହେଇଯିବ ବୋମୋ ସହିତ ଲାଗୁଛୁ ହଁ ହେଣ୍ଡ୍ରେ ମୋ ଗାଡ଼ିଟା ସେଇଟା ଯେ ଭାଇ କ'ଣ ଲାଗୁଛି ତା ବାସ୍ ଭାଇ ଇଆଡ଼ୁ ଶୁଣାଯାଉଛି ତ ଏବେ ଯିବା ଏ ଗାଡ଼ିଟା ଦେଇଦେବା ଗ୍ୟାରେଜ୍ରେ ଆଣ୍ଡ ସେ ଗାଡ଼ିରେ ଆଜି ତ ବାଙ୍ଗରେ ଆସିଲା କଲା ଭାଇ କ'ଣ ଗୋଟେ ମୋଡିଫାଏ କରେ ଆରେ ଭାଇ ମୋର ମୋରରେ ଭାଇ ସ୍ପଏଲର କଲର୍ ହେଇନଥିବ ଅଛି କାହିଁକି ସ୍ପଏଲର ସଦାବେଳେ ମାନେ ଯେଉଁଟା ନିଜ ହିସାବରେ ଯେଉଁ ସ୍ପଏଲର ମଗାଅ ନା ସେଇଟା କଲର୍ ହେଇକି ଆସିନଥାଏ ୱିଦାଉଟ୍ କଲର୍ ଆସିଥାଏ ତ ଏବେ କଲର୍ କରିବା ପାଇଁ ପଡ଼େ ତ ଏବେ କଲର୍ କରିଦେଇଛି ମୁଁ ମାନେ ଦେଇଥିଲି ଆଣିକିନା ସକାଳିଆ ଦୋକାନରେ ରଖିଛି ତ ସେଇଟା ଏବେ କଲର୍ କରିବା ତ ଏବେ ଡାଲାଘାଟା ନେଇଯାଉଛି କାହିଁକି କମର୍ସ ଗାଡ଼ି ଟିକେ ରେସ୍ପନ୍ସିବିଲିଟି ବେଶୀ ରୁହେ ଏବେ ନେଇକିନା ଯାଉଛି ସିଟ୍ ବେଲ୍ଟ ଲାଗି ମାରିଦେବି ସେଇଟା କିଛି ନାହିଁ ବାଙ୍ଗରା ପଛ ଗୋଟେ ଆସୁଛି ଦେଖିପାରୁଥିବେ ଯିବୁ ଆଉ ପଳାଶୁଣି ମାନେ ଆମର ଏବେ ଆସିଲୁ ଭାରି ବାଙ୍ଗରା ବସରେ ଅଛି ଦେଖାଯାଉଛି ଟିକେଟ୍ ହେଉଛି ଗାଡ଼ି ଏବେ କାଲି କାମ ହେଲା ସବୁ ଗାଡ଼ି ଟେଷ୍ଟ କରିନି ଯୋଉ ବି ଗାଡ଼ି କାମ ହେଲେ ମୁଁ ଫାର୍ଷ୍ଟ ଟେଷ୍ଟ କରେ ଗାଡ଼ି କ'ଣ କାମ ହେଲା କ'ଣ ନାହିଁ ସେ ଡ୍ରାଇଭର କହିକିନା ଯାଇଛି ତାର କ'ଣ କାମ ଅଛି ସେ ଏବେ ଗାଡ଼ିଟା ଆଉ କାମ ଅଛି ମାନେ କଲର୍ ଟିକେ ଟଚ୍ଅପ୍ ହେବାର ଅଛି ତ ସେଇଟା ଟିକେ ନେଇକିନା ଦେଖି ଦେଇଦେବା ତୁମ ଦୋକାନରେ ସେ କାଲି ଦେଇଦେବ ଗାଡ଼ି ତ ହେଲା ପରେ ବି ଏଇଠି ତା ଷ୍ଟିକରିଂ ହେବ ଆମର ସଦାବେଳେ ମାନେ ସବୁ ଗାଡ଼ିରେ ଯେଉଁ ସେମ୍ ଷ୍ଟିକର୍ ହୁଏ ସେ ଷ୍ଟିକର୍ ବି ହେବ ଏଇଟା ଯାଇ କାଲିର କାମ ତ ଆଜି କାମ ମୁଁ ସରେଇ ଦେଉଛି ଗାଡ଼ି ବି ଯିବା ତାକୁ ଏବେ ଟିକେ ଟେଷ୍ଟ କରିବା ଗାଡ଼ି କେମିତି କ'ଣ ଅଛି କାମ ହେଲା ପିକଅପ୍ ପିକଅପ୍ ହେଲା ନା ନାହିଁ ସେଥିରେ ଏହାର ଚାବିର ପ୍ରୋବ୍ଲେମ୍ ଥିଲା କାରଣ ଭାଇ ଇଏ ଡାଲା ଗାଡ଼ି ଅଛି ନା ଭାଇ ବହୁତ ମାନେ ସେନ୍ସର୍ ବାଲା ଗାଡ଼ି ଦେଖିପାରୁଛ ଗାଡ଼ି ଅଲରେଡ଼ି 154,000 ରନିଂ ହେଇଗଲାଣି ମାନେ ଅଲମୋଷ୍ଟ ଆଉ କିଛି ଗଲା ବେଳେ 2,00,000 ହେଇଯିବ କିନ୍ତୁ ଗାଡ଼ି ବହୁତ ବଢିଆ ମିଣ୍ଟ କଣ୍ଡିସନ ଗାଡ଼ି ଦେଖିପାରୁଛି କାରଣ ଦେଖିବା ଭିତରେ ମେଣ୍ଟେନ୍ କେମିତି ମାନେ ଦେଖନ୍ତୁ ପିଲର୍ କଲର୍ ଭାଇ ସିଟ୍ ଫିଟ୍ ପୁରା ରେଡ଼ି କର ରଖାଯାଇଛି ପୁରା ମେଣ୍ଟେନ୍ ହିଁ ମେଣ୍ଟେନ୍ ଦେବ ନା ସ୍ଲୋ କଥା ପଛେ ପଛେ ଆଇବ ନା ଭାଙ୍ଗରା ଆଉ ଆସ ଆସ ଏଇଠି ଆମ ମାମୁଁ ମାନେ ଅଛନ୍ତି ମାମୁଁ ମାନେ ବୁଝିପାରୁଥିବେ ସେଇ ଟାଇପ୍ର ଆଡ଼ାସ୍ର
ବାଙ୍ଗର ଆସିଟି କରା ତାକୁ ଟିକେ ବସିବା ପାଇଁ ସେ କୋ ପାଇଲଟ ମୁଁ ପାଇଲଟ ଚାଲିଛି ଗୋଟେ ଗାଡ଼ି କଣ ପିକଅପ୍ ଅଛି ନା ନାଇଁ ଚେକ୍ କରିବା ପାଇଁ କାରଣ ତାର ସ୍ପିଡ୍ ଲିମିଟଟା ଯୋଉ ଥିଲା ସେଥିପାଇଁ ଗାଡ଼ିର ଟିକେ ସ୍ପିଡ୍ ମାନେ ପିକଅପ୍ କମୁଥିଲା ତ ତାର କାଲି କାମ ହେଲା ତ ସେଇଟା ତାର ପିକଅପ୍ ପାଇଁ ପିକଅପ୍ ଟେଷ୍ଟିଂ ପାଇଁ ଆସେ ଘାଟି ଏପଟେ ଆମର ଘାଟି ଗୋଟେ ଅଛି ବଡ଼ ଘାଟିଟା ସେଇଠି ଚଲେଇଲେ ଗାଡ଼ିର ପିକଅପ୍ ଜଣା ପଡ଼ିଯାଉ ତେଣୁ 4 ନମ୍ବର ଆରାମସେ ଚାଲିଛି 7:30 5 ବି ଚାଲିଲା ଏଇଟା ହିଁ ପିକଅପ୍ ମାନେ ଇଆର ଟିକେ ପିକଅପ୍ ଡାଉନ୍ ହେଉଥିଲା ସେଥିରେ ଗାଡ଼ି କ'ଣ ନା 7:30 ଗଲା ପରେ ଅଟୋମେଟିକ୍ ଗାଡ଼ି ଥକ ଥକ ଦେଇକିନା ବନ୍ଦ ହେଇଯାଏ କିନ୍ତୁ ଏବେ ବନ୍ଦ ହେବନି ସେଇଟା ଇଣ୍ଟେଷ୍ଟ କରିବା ପାଇଁ ଆସୁଛି ତ ଏବେ ଗାଡ଼ି ଓକେ ଯିବା ଏଇଟା ଦେଇଦେବ ଖର୍ଚ୍ଚ ହେବା ପାଇଁ ତାପରେ ଯିବା ଶଙ୍କିଲା ଦୋକାନକୁ ଗଲେ ତ 800 ର ସ୍ପଏଲର ଲାଗିବ ଭାଇ ରୋଳା ନାଇଁ କି ରେଡି ରେଡି ଚାଲନ୍ତୁ ନେକ୍ସଟ ଅର୍ ସ୍ପଏଲର ଆସିଲେ ହେରି ଗଲେ ଆନ୍ଧ୍ରା ଦେଖିକିନା ଟିକେ ମାଲିକ ଟିକେ ଦେଖାଉଛି ଫୋନ୍ଟା ଦେଖିକି ପିଲା ତାଙ୍କର ଯାଇଛି ଏବେ ଆହୁରି ପୁରା ଷ୍ଟକ୍ କ'ଣ ଲାଗିବ କି ତମର ଇଏରେ ଅଲ୍ଟରେ ତମେ ତ ଡେଲି ଆସି ଲଗେଇ ଦେଇକି ପଳଉଛ ଆଉ ଆଇଲା ଭାଇ ବାଇକ୍ ରିଆକ୍ସନ୍ କେମିତି ହେଇଛି କହ ରେଡି ତ କଲର୍ଟା କେମିତି ହେଇଛି ମେଟାଲିକ କଲର୍ଟା କ୍ଲାମ୍ପ ତିଆରି କଲି ଦେଖିବ ଗୋଟେ କ୍ଲାମ୍ପ ଥିଲା ଏଇଟା ଥିଲା ଏଇଟା ରେଡିମେଡ୍ ବନେଇଲି ୟାର ମାନେ ମାର୍କେଟ ଯଦି ଏଇଠି ତ ମିଳୁନି ଭୁବନେଶ୍ୱର ଏଇଟା କେତେ ଟଙ୍କା 200 ଟଙ୍କା ସରି ଟଙ୍କା 20 ଟଙ୍କା ବି ହବନି ଏଇଟା ବନେଇବା ପାଇଁ 100 ଟଙ୍କା ଖର୍ଚ୍ଚ ହେଲା ସବୁ ୟା ପାଇଁ ବୁଦ୍ଧି ପିଲାଟା ଫୋପାଡ଼ ଦେଇଛି କୁଆଡ଼େ ଗୋଟେ ତିଆରି ହେଲା ଏଇଟା ଏବେ ଲାଗିଗଲଟା ରେଡି ଆଉ ଆରେ ବୋଉରା ସେମିତି ୟା ଭିତରେ ପୁରେଇକିନା ଏଇଠିବା ତାର କନେକ୍ସନଟା କାଢ଼ିବୁ ତାପରେ କେମିତି କଲଟା ଏଇଠି ମାରିଦେବୁ ଏଇଟା ଆଇଲା ମେନ୍ ପିଲାଟା ଏବେ ରେଡି କଲା ପରେ ତ ଲାଗିବ କେମିତି ଲାଗିବ ଟ ତାଙ୍କୁ ଟିକେ କହିଲୁ କପଡ଼ା ଟିକେ ଆଣିବୁ ବୁଝି ଦେବା ଟିକେ ଦବା ଢଳି ପକା ନିଜ ଗାଡ଼ିରେ ନିଜେ ଟିକେ କାମ ନ କଲେ ତ ଏଇଟା ଟିକେ ରହୁନି ନା ଠିକ ଅଛି ଏଇଟା ଟିକେ ମସ୍ତ ଦେଖାହଉଛି ଜାର ଦେଖାହଉଛି ଲାଗିଗଲା ହାତ ଗୋଡ କଳା କରିଦେଲି ଦେଉଛନ୍ତି ସେଇଠି ଦେଖ ବଡ଼ କଣା ପୁରା ଭାଇ ଏଇଟା ଦେଖ ଏଇଟା ବସ କରିଛି ଚକା ଯାକ ପୁରା ବ୍ଲାକ୍ ବ୍ଲାକ୍ କରିଦେଇଛି କାଲି ବି ଲାଗିଯିବ ୟାସ୍ ଗାଡି ଧାରା ଦେଖାଯାଉଛି ଭାଇ ସାହୁଙ୍କ ପୁଅ ଗାଡି ସାହୁଙ୍କ ପୁଅ କି ହସ ଏ ଏଇଟା ଭାଇ ଡିଜାଇନଟା ମସ୍ତ ଲାଗୁଛି ଜେଡ୍ ବ୍ଲାକ୍ ଫ୍ରଣ୍ଟଟା ବ୍ଲକ୍ ବ୍ଲାକ୍ କରୁନୁ ଖେଳଟା ସେଇଠି ମଜା ଲାଗିବ ନା ସାହୁଙ୍କ ପୁଅଟି
गल्ला की जी पावर सब जा सिस्टम ये अच्छे अरे हेलो भाई हाँ भाई गौरव भाई स्पॉइलर डालो लेकिन लगे हाँ तू ब्रेक टाइम मार रे सेकंड लास्ट वीडियो टा एंट्री मार नथले के सो जल्ला नि कोन हां आ रेडी केन दुइला हेडा बोल दे खाउजे ना नै हां मोर वीडियो कोन कर बहुत तेज हो रहा है अरे केन देखा गौरव रेडी तो सब लोग ब्रो ए थैंक यू हां तमोर बेसी उठु जी बुझिलो बंद कर बंद कर बंद कर कौन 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 चार टेकुनी ये टेकि दु हां बरा सो ता गाडी रो टेकुनी गाडी रा तो छाड़ दउ रे ब्लैक सेक्सी देखा भल लगे तो लाइक सब्सक्राइब नेक्स्ट वीडियो।